ଭାରତୀୟ ଜନତା ପାର୍ଟି ବା ବିଜେପି ଆଜି ବୟାଳିଶତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଆଉ ଏହି ପରିପ୍ରେକ୍ଷୀରେ ବିଜେପିର ବରିଷ୍ଠ ନେତା କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କାର୍ଯ୍ୟକର୍ତ୍ତାକୁ ସମ୍ବୋଧନ ଦେଇ ଦଳର କାର୍ଯ୍ୟପନ୍ଥା ବାବଦରେ ଅବଗତ କରାଇଛନ୍ତି ନରେନ୍ଦ୍ର ମୋଦି କହିଛନ୍ତି ଅନେକ ବରିଷ୍ଠ ନେତା ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବିଜେପିକୁ ସଶକ୍ତ କରିଛନ୍ତି ଦଳ ଏକ ଭାରତ ଓ ଶ୍ରେଷ୍ଠ ଭାରତ ମନ୍ତ୍ରରେ ଚାଲୁଛି ଚାରୋଟି ରାଜ୍ୟରେ ବିଜେପିର ଡବଲ୍ ଇଞ୍ଜିନ୍ ସରକାର ଚାଲିଛି ଚଳିତ ବର୍ଷ ବିଜେପିର ପ୍ରତିଷ୍ଠା ଦିବସ ଅନେକ ଗୁରୁତ୍ୱ ବହନ କରୁଛି କାରଣ ଦେଶବାସୀ ସ୍ୱାଧୀନତାର ଅମୃତ ଉତ୍ସବ ପାଳନ କରୁଛନ୍ତି ଦ୍ୱିତୀୟରେ ଦେଶ ବିଶ୍ୱ ଦରବାରରେ ପ୍ରତିଷ୍ଠିତା ଲାଭ କରିଛି ତୃତୀୟରେ ଭାରତ ପାଇଁ ଅନେକ ନୂଆ ସୁଯୋଗ ସୃଷ୍ଟି କରିଛି ସେ ଆହୁରି କହିଛନ୍ତି ଦଳର କର୍ମୀ ଜନକଲ୍ୟାଣକାରୀ ଯୋଜନାକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଉଛନ୍ତି କରୋନା ବେଳେ ବି ଦେଶର ବହୁତ ବଡ଼ ଲକ୍ଷ୍ୟ ହାସଲ କରିଛି କିନ୍ତୁ କିଛି ରାଜନୈତିକ ଦଳ କେବଳ ଭୋଟ୍ ବ୍ୟାଙ୍କ୍ ରାଜନୀତି କରୁଛନ୍ତି କିନ୍ତୁ ବିଜେପି ଭୋଟ୍ ବ୍ୟାଙ୍କ୍ ରାଜନୀତିକୁ ଟକ୍କର ଦେଉଛି ଭୋଟ୍ ବ୍ୟାଙ୍କ୍ ରାଜନୀତିରେ କ'ଣ କ୍ଷତି ହେବ ତାହା ବିଜେପି ଜନତାକୁ ବୁଝେଇବାରେ ସଫଳ ହୋଇଛି କର୍ମୀମାନେ ଦଳକୁ ସୁଦୃଢ଼ କରିବାର ଦିନରାତି ଲାଗିଛନ୍ତି ବିଜେପି ସବ୍କା ସାଥ୍ ସବ୍କା ବିକାଶକୁ ଭିତ୍ତି କରି ଆଗକୁ ବଢ଼ି ଚାଲିଛି ବୋଲି ମୋଦି କହିଛନ୍ତି କାର୍ଯ୍ୟକର୍ତ୍ତାରେ ମୋଦି ସମ୍ବୋଧନ କରି ସେ ଆହୁରି କହିଛନ୍ତି ଯେ ଲୋକଙ୍କ ଜୀବନକୁ ସହଜ କରିବା ସେମାନଙ୍କର ପ୍ରାଥମିକତା ସେମାନେ ଦେଶର ବିକାଶ ପାଇଁ ଦିନରାତି ଚେଷ୍ଟା କରୁଛନ୍ତି ଆଉ ପରିବାରବାଦୀ ଦଳ ଗଣତନ୍ତ୍ର ପ୍ରତି ବିପଦ ସେମାନେ ଯୁବକଙ୍କୁ ଆଗକୁ ଯିବାକୁ ଦେଇନାହାନ୍ତି ବରଂ ଲୋକଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ପରିବାରବାଦ ବିଜେପିର ବିରୁଦ୍ଧରେ ଏକାକୀ ଲଢ଼ି କରିଥାଏ ବିଜେପିର ସଂଘର୍ଷ ସଂଘର୍ଷ ଜାରି ରହିବ ବୋଲି ମୋଦି କହିଛନ୍ତି